ପ୍ରେମ ପାଇଁ ଟଙ୍କା ଦେବେ ଯୁବତୀ। ପ୍ରେମିକ ହେଲେ 57 ଲକ୍ଷ ଟଙ୍କା ଦରମା ମିଳିବ। ଆପଣ ନିଶ୍ଚୟ ଶୁଣିଥିବେ, ପ୍ରେମକୁ ଟଙ୍କା ସହିତ କିଣାଯାଇ ପାରିବ ନାହିଁ। ପ୍ରେମ ହେଉଛି ହୃଦୟର ସମ୍ପର୍କ। କିନ୍ତୁ ଆଜିର ଦୁନିଆରେ ଲୋକମାନେ ଘର, ଜମି ଏବଂ ସାମଗ୍ରୀ ସହିତ ପ୍ରେମ ଭଳି ଭାବନା ପାଇଁ ମଧ୍ୟ ଟଙ୍କା ଲଗାନ୍ତି। ଆପଣ ଅନେକ ପ୍ରକାର ଲଭ୍ ଷ୍ଟୋରି ବିଷୟରେ ଶୁଣିଥିବେ, କିନ୍ତୁ କ'ଣ କେବେ ଶୁଣିଛନ୍ତି କି କୌଣସି ଯୁବତୀ ତାଙ୍କ ପ୍ରେମିକ ହେବା ପାଇଁ କାହାକୁ ଦରମା ବି ଦେଇପାରନ୍ତି? ଆମେ ଜେନ୍ ପାର୍ ନାମକ ଏକ ଝିଅ ବିଷୟରେ କହୁଛୁ। 17 ବର୍ଷ ବୟସରେ ସେ ଲଟେରୀ ମାଧ୍ୟମରେ କୋଟିପତି ହୋଇଥିଲେ ଏବଂ ତାପରେ ସେ ପ୍ରେମ ସନ୍ଧାନରେ ବହୁତ ପରିମାଣର ଅର୍ଥ ପ୍ରଦାନ କରିଥିଲେ। ଏପରିକି ସେ ପ୍ରେମିକକୁ ଦରମା ହିସାବରେ 57 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ। ସ୍କଟଲ୍ୟାଣ୍ଡର ଏଡିନବର୍ଗର ବାସିନ୍ଦା ଜେନ୍ ପାର୍ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମିକ ଖୋଜୁଛନ୍ତି। 2013ରେ 17 ବର୍ଷିୟା ଜେନ୍ 9 କୋଟି ଟଙ୍କାର ଲଟେରୀ ଜିତିଥିବା ସବୁଠାରୁ କମ୍ ବୟସ୍କା ଯୁବତୀ ହୋଇପାରିଥିଲେ। ଏହାପରେ ସେ ନିଜ ପାଇଁ ପ୍ରେମିକ ଖୋଜିବା ଆରମ୍ଭ କଲେ। ସେ ଟଙ୍କା ଦେଇ କହିଥିଲେ ଯେ ଯିଏ ତାଙ୍କ ପ୍ରେମିକ ହୁଅନ୍ତି, ସେ ତାଙ୍କୁ ବାର୍ଷିକ 57 ଲକ୍ଷ ଟଙ୍କା ଦରମା ଦେବେ। ଏଥିପାଇଁ ସେ ଏକ ୱେବସାଇଟ୍ ଉନ୍ମୋଚନ କରିଥିଲେ, ଯେଉଁଥିରେ ହଜାର ହଜାର ପୁଅ ମଧ୍ୟ ଆବେଦନ କରିଥିଲେ। ତେବେ ବର୍ତ୍ତମାନ ସେ ତାଙ୍କ ପ୍ରେମ ପାଇଛନ୍ତି, ଯାହାକି ସେ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ମଡେଲ ହେବା ବ୍ୟତୀତ ଜେନ୍ ସୋସିଆଲ ମିଡିଆରେ ପ୍ରଭାବଶାଳୀ, ଯାହାର ଇନଷ୍ଟାଗ୍ରାମରେ 2 ଲକ୍ଷରୁ ଅଧିକ ଅନୁସରଣକାରୀ ଅଛନ୍ତି। ତାଙ୍କ ଆକାଉଣ୍ଟରେ ବହୁତ ସାରା ଫଟୋ, ଭିଡିଓ ରହିଛି। ସେ ନିଜ ପ୍ରେମିକଙ୍କ ସହ ଭିଡିଓ ସେୟାର କରୁଛନ୍ତି।